ଓଁ ନମଃ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ମାର୍ଚ୍ଚ 1, 2026, ରବିବାର। ନୂଆ ମାସର ପ୍ରଥମ ଦିନରେ ଆଜି ଓଡ଼ିଶାବାସୀଙ୍କ ପାଇଁ ଅନେକ ଉପହାର ଏବଂ ବଡ଼ ଖବର ରହିଛି। ଆସନ୍ତୁ ନଜର ପକାଇବା ଆଜିର 12ଟି ମୁଖ୍ୟ ଖବର ଉପରେ। ସୁଭଦ୍ରା ଯୋଜନା, ଆଜିଠାରୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଆଜି ମାର୍ଚ୍ଚ 1 ତାରିଖ। ପୂର୍ବ ଘୋଷଣା ଅନୁଯାୟୀ ଆଜିଠାରୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବା ଆରମ୍ଭ ହୋଇଛି। ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କୁ ଆଜି 5000 ଟଙ୍କାର ଏସ୍ଏମ୍ଏସ୍ ମିଳିବ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନେ ଆସନ୍ତା 7 ଦିନ ମଧ୍ୟରେ ଏହା ପାଇବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଭାରତ ବନାମ ୱେଷ୍ଟଇଣ୍ଡିଜ୍, ଆଜି ସେମିଫାଇନାଲ ଟିକେଟ୍ ପାଇଁ ଲଢ଼େଇ। ଟି-20 ବିଶ୍ୱକପ୍ରେ ଆଜି ଭାରତ ପାଇଁ ଅସଲ ପରୀକ୍ଷା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ଆଜି ୱେଷ୍ଟଇଣ୍ଡିଜକୁ ଭେଟିବ। ଏହି ମ୍ୟାଚ୍ ଜିତିଲେ ଭାରତ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଆଜି ଏକ ଏକ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। ଆନ୍ତର୍ଜାତୀୟ ନ୍ୟୁଜ୍। ୟୁଏସ୍ ଏବଂ ଇସ୍ରାଏଲର ଇରାନ ଉପରେ ବଡ଼ ଆକ୍ରମଣ। ବିଶ୍ୱ ରାଜନୀତିରୁ ଆସିଛି ସବୁଠୁ ବଡ଼ ଖବର। ୟୁଏସ୍ ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନେଇଙ୍କ ମୃତ୍ୟୁ ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଏହି ଘଟଣା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଦୁବାଇ ଏୟାରପୋର୍ଟରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ପାକିସ୍ତାନ ଆଫଗାନିସ୍ତାନ ସୀମା ବିବାଦ, ଯୁଦ୍ଧ ଘୋଷଣା। ଆନ୍ତର୍ଜାତୀୟ ସ୍ତରରୁ ଆଉ ଏକ ବଡ଼ ଖବର। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସୀମା ବିବାଦ ଚରମ ସୀମାରେ ପହଞ୍ଚିଛି। ଆଫଗାନିସ୍ତାନର ତାଲିବାନ ପକ୍ଷରୁ ପାକିସ୍ତାନର ଏକ ଯୁଦ୍ଧ ବିମାନକୁ ଖସାଇ ଦିଆଯାଇଥିବା ବେଳେ ପାକିସ୍ତାନ ଏହାକୁ ଏକ ଖୋଲା ଯୁଦ୍ଧ ବୋଲି ଘୋଷଣା କରିଛି। ବନ୍ଦେ ଭାରତ ସ୍ଲିପର, ଆଜିଠାରୁ ବୁକିଂ ଆରମ୍ଭ। ଓଡ଼ିଶାର ଯାତ୍ରୀଙ୍କ ପାଇଁ ବଡ଼ ଉପହାର। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପାଇଁ ଆଜିଠାରୁ ବୁକିଂ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ହାୱଡ଼ା ପାଇଁ ଯାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ନିଜର ଟିକେଟ୍ ବୁକ୍ କରିପାରିବେ। ଆଧୁନିକ ସୁବିଧା ସମ୍ପନ୍ନ ଏହି ଟ୍ରେନ୍ ରାତ୍ରିକାଳୀନ ଯାତ୍ରାକୁ ଅଧିକ ଆରାମଦାୟକ କରିବ। ଓଡ଼ିଶା ବଜେଟ୍ 2026, ମହିଳା ଓ ଚାଷୀଙ୍କୁ ମିଳିଲା ସର୍ବାଧିକ ଗୁରୁତ୍ୱ। ରାଜ୍ୟ ସରକାରଙ୍କ 3,10,000 କୋଟିର ବଜେଟ୍ ଏବେ ଚର୍ଚ୍ଚାରେ। ଏଥିରେ ସୁଭଦ୍ରା ଯୋଜନା ପାଇଁ ପ୍ରାୟ 10,000 କୋଟି ଏବଂ ସମୃଦ୍ଧ କୃଷକ ଯୋଜନା ପାଇଁ 6000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଛି। ଏହି ବଜେଟ୍ ଓଡ଼ିଶାକୁ ଏକ ନୂଆ ଦିଗ ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଗସ୍ତର ଶେଷ ଦିନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆସିଥିବା ଟ୍ରିବ୍ୟୁନାଲ ଦଳ ଆଜି ସେମାନଙ୍କ ଗସ୍ତ ଶେଷ କରିବେ। ଆଜି ଏହି ଦଳ ପୁରୀ ଏବଂ ଜଗତସିଂହପୁରର ବିଭିନ୍ନ ପ୍ରକଳ୍ପ ଯାଞ୍ଚ କରିବା ପରେ ଦିଲ୍ଲୀ ଫେରିଯିବେ। ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। ଆଇଆର୍ଏସ୍ ମାମଲା, ପୋଲିସ ହାତରେ ସାଂଘାତିକ ଫରେନସିକ୍ ରିପୋର୍ଟ। ଭୁବନେଶ୍ୱର ଆଇଆର୍ଏସ୍ ଅଧିକାରୀଙ୍କ ଦୁଷ୍କର୍ମ ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଜବତ ହୋଇଥିବା ଲାପଟପ୍ ଏବଂ ମୋବାଇଲର ପ୍ରାଥମିକ ଫରେନସିକ୍ ରିପୋର୍ଟ ଆଜି ପୋଲିସ ହାତରେ ପହଞ୍ଚିଛି। ଏଥିରୁ ଅଭିଯୁକ୍ତଙ୍କ ବିରୋଧରେ ଅନେକ ଚମକଦାର ପ୍ରମାଣ ମିଳିଥିବା ଜଣାପଡ଼ିଛି। ଓଡ଼ିଶା ଏଆଇ ମିଶନ ପାଇଁ ନୂଆ ଗାଇଡଲାଇନ୍। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ ସରକାର ଓଡ଼ିଶା ଏଆଇ ମିଶନର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ନୂତନ ଷ୍ଟାର୍ଟଅପ୍ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସୋସିଆଲ ସୁରକ୍ଷା, ବୟସ୍କଙ୍କ ପାଇଁ ବୟ ଅଭିନନ୍ଦନ ଯୋଜନା। ରାଜ୍ୟର ବରିଷ୍ଠ ନାଗରିକଙ୍କ ପାଇଁ ସରକାର ଏକ ନୂଆ ସମ୍ମାନ ନୀତି ବୟ ଅଭିନନ୍ଦନ ଘୋଷଣା କରିଛନ୍ତି। ଏହାଦ୍ୱାରା 80 ବର୍ଷରୁ ଅଧିକ ବୟସ୍କଙ୍କୁ ବିଭିନ୍ନ ସରକାରୀ ସେବାରେ ପ୍ରାଧାନ୍ୟ ଦିଆଯିବ। ଓପିଏସ୍ସି ଓ ସିଏସ୍ ପରୀକ୍ଷା, ଆସନ୍ତା ସପ୍ତାହରେ ଆସିପାରେ ପ୍ରାଥମିକ ତାରିଖ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ଆବେଦନ ଶେଷ ହେବା ପରେ ଏବେ ପରୀକ୍ଷା ତାରିଖକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ମିଳିଛି ଯେ ଆସନ୍ତା ସପ୍ତାହରେ ଓପିଏସ୍ସି ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ଜାରି କରାଯାଇପାରେ। ଦେଶର ସୁରକ୍ଷା ପାଇଁ ପ୍ରହାର ନୀତି କାର୍ଯ୍ୟକାରୀ। ଆଜିଠାରୁ ଦେଶବ୍ୟାପୀ ଆତଙ୍କବାଦ ନିରୋଧୀ ନୂଆ ନୀତି ପ୍ରହାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇଛି। ସାଇବର ସୁରକ୍ଷା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ ପୋଲିସକୁ ଅଧିକ କ୍ଷମତା ଦିଆଯାଇଛି। ଏନ୍ଆଇଟି ରାଉରକେଲା ହାତୀ ଆତଙ୍କ, ବନ ବିଭାଗର ସ୍ୱତନ୍ତ୍ର ଡ୍ରାଇଭ୍। ରାଉରକେଲା ଏନ୍ଆଇଟିରୁ ବନ ବିଭାଗ ଆଜିଠାରୁ ଏକ ସ୍ୱତନ୍ତ୍ର ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଛି। ହାତୀକୁ ଜଙ୍ଗଲକୁ ଫେରାଇବା ପାଇଁ ଅତ୍ୟାଧୁନିକ ଡ୍ରୋନ୍ ବ୍ୟବହାର କରାଯାଉଛି। ସାମସଙ୍ଗ ଗ୍ୟାଲାକ୍ସି ଏସ୍ 24 ନୂଆ ଏଆଇ ଫୋନ୍ ଲଞ୍ଚ। ଟେକ୍ନୋଲୋଜି ଦୁନିଆରୁ ବଡ଼ ଖବର। ସାମସଙ୍ଗ ପକ୍ଷରୁ ସ୍ପେନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆ ଗ୍ୟାଲାକ୍ସି ଏସ୍ 24 ସିରିଜ୍ ଲଞ୍ଚ କରାଯାଇଛି। ଏଥିରେ ଅନେକ ଅତ୍ୟାଧୁନିକ ଏଆଇ ବୈଶିଷ୍ଟ୍ୟ ରହିଛି। ପାଣିପାଗ: ରାଜ୍ୟରେ ଗରମ ବଢ଼ିବ, ଆକାଶ ଶୁଖିଲା। ଶେଷରେ ନଜର ପକାଇବା ପାଣିପାଗ ଉପରେ। ଆଜିଠାରୁ ରାଜ୍ୟରେ ଶୀତର ପ୍ରଭାବ କମିବା ସହ ତାପମାତ୍ରା ଧୀରେ ଧୀରେ ବଢ଼ିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।